ରାଜ୍ୟରେ ଶୋଷଣର ଶିକାର ବିଦ୍ୟୁତ ଉପଭୋକ୍ତା ଜାତୀୟ ହାରଠାରୁ 90 ପଇସା ଅଧିକ ଦେଉଛନ୍ତି ରାଜ୍ୟ ଉପଭୋକ୍ତା କାହିଁକି ସବସିଡି ଦେବାକୁ ପଛ ଘୁଞ୍ଚା ଦେଉଛନ୍ତି ରାଜ୍ୟ ସରକାର ଦେଶର ହାରାହାରି ବିଦ୍ୟୁତ ମୂଲ୍ୟ ୟୁନିଟ୍ ପିଛା 5.08 ଟଙ୍କା କିନ୍ତୁ ଆମ ରାଜ୍ୟ ଓଡ଼ିଶାରେ ବିଦ୍ୟୁତ ମୂଲ୍ୟ ୟୁନିଟ୍ ପିଛା 5.98 ଟଙ୍କା ରାଜ୍ୟରେ ବିଦ୍ୟୁତ ଘରୋଇକରଣ ଓ ବାରମ୍ବାର ବିଦ୍ୟୁତ କାଟ ସହ ଦୁର୍ବଳ ଭିତ୍ତିଭୂମିକୁ ନେଇ ତୁମ୍ଭି ତୋଫାନ ଚାଲିଥିବା ବେଳେ ଚକିତ କରିଛି ପାୱାର ଫିନାନ୍ସ ରିପୋର୍ଟ ରିପୋର୍ଟ କହୁଛି ମହାରାଷ୍ଟ୍ର ମିଜୋରାମ ଓ ଆସାମ ଭଳି ରାଜ୍ୟକୁ ଛାଡ଼ିଦେଲେ ଦେଶରେ ସବୁଠାରୁ ମହଙ୍ଗା ବିଦ୍ୟୁତ ମୂଲ୍ୟ ପୈଠ କରୁଛନ୍ତି ଓଡ଼ିଶା ଉପଭୋକ୍ତା ଯାହା ଜାତୀୟ ହାରଠାରୁ 90 ପଇସା ଅଧିକ ବଡ଼ କଥା ହେଉଛି ଆନ୍ଧ୍ରପ୍ରଦେଶ ବିହାର ପଶ୍ଚିମବଙ୍ଗ ତେଲେଙ୍ଗାନା ପରି ରାଜ୍ୟ ବିଦ୍ୟୁତ ଉପଭୋକ୍ତାଙ୍କୁ ସବସିଡି ଦେଉଥିବା ବେଳେ ଓଡ଼ିଶାରେ ତାହା ଦିଆଯାଉନି ଦି ରେଭିନ୍ୟୁ ଡେଫିସିଟ୍ କ୍ରିଏଟେଡ୍ ଓଭର୍ ଦି ଇୟର୍ କଜ୍ ଗ୍ରେଟ୍ ହାର୍ଡସିପ୍ ଗ୍ରେଟ୍କର ହାର୍ଡସିପ୍ ହେଉଛି ବୋଲି ଆମର ତାରି ପଡ଼ିବ କାହିଁକି ହାର୍ଡସିପ୍ ହେଲା ତା ରିଜିନ୍ କ'ଣ ଲେଖିଲା ଦି ଫାଇନାନ୍ସିଂ ଅଫ୍ ରେଭିନ୍ୟୁ ଡେଫିସିଟ୍ ସୋ କ୍ରିଏଟେଡ୍ ଡ୍ୟୁ ଟୁ ନନ୍ କଷ୍ଟ ଏଫେକ୍ଟିଭ୍ ତାରିଫ୍ ଓଭର୍ ଦି ଇୟର୍ ଇଟ୍ ମେ ବି ଏଠି ସେ ଲେଖିଛି ଆମେ ନନ୍ କଷ୍ଟ ତାରିଫ୍ ହୋଇଯିବା ଯୋଗୁଁ ଲେଖିଛି ଏବଂ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନଙ୍କର ଯେଉଁ ସଂସ୍ଥାମାନେ ଅଛନ୍ତି ସେମାନେ ମଧ୍ୟ ଠିକଣା ଭାବରେ କାମ କରୁନଥିଲେ ଏବଂ ପଇସା ଦେଉନାହାନ୍ତି ବୋଲି ଆମେ ଆମର ତାରିଫ ଆମର ଆବଶ୍ୟକତା ହେଉଛି ଅର୍ଥ ସେଇଟାକୁ ଆମେ ପାସନ କରିବାକୁ ଚାହୁଁଛୁ ଏସବୁ କାରଣ ପାଇଁ ଆଜି ଏ ତାରିଫ ବଢ଼ିଛି ତେଣୁ ଏ ଯେଉଁ ତାରିଫ ଆଜି ବଢ଼ିଛି ଏ ତାରିଫ ବଢ଼ିବା କ୍ଷେତ୍ରରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ଏବେ ନଜର ପକାନ୍ତୁ ଶକ୍ତି ବିଭାଗରେ ହେଉଥିବା ମନଇଚ୍ଛା ସର୍ଭେ ଉପରେ 2007ରେ ଏକ ସର୍ଭେ କରି କୁହାଯାଇଥିଲା 2022-23 ସୁଦ୍ଧା ରାଜ୍ୟରେ 10,074 ମେଗାୱାଟ ବିଦ୍ୟୁତ ଆବଶ୍ୟକ ହେବ ହେଲେ କିଛିଦିନ ତଳେ ଗ୍ରିଡ୍କୋ ପକ୍ଷରୁ କୁହାଯାଇଛି ଯେ ରାଜ୍ୟରେ ଗ୍ରୀଷ୍ମ ଦିନର ପିକ୍ ସମୟରେ 5,400 ମେଗାୱାଟ ବିଦ୍ୟୁତ ଆବଶ୍ୟକ ପଡ଼ୁଛି ତେବେ ଅଧିକ ବିଦ୍ୟୁତ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବର୍ଦ୍ଧିତ ଟାରିଫ୍ରେ ବିଦ୍ୟୁତ କିଣିବାକୁ ଉତ୍ପାଦନକାରୀ ସଂସ୍ଥା ସହ ଏମ୍ଓୟୁ କରିଥିବାରୁ ଦର ବୃଦ୍ଧି ଘଟିଥିବା ମତ ପ୍ରକାଶ ପାଇଛି ଅନ୍ୟବେଳେ ଦର ବୃଦ୍ଧି କ୍ଷେତ୍ରରେ ଓଡ଼ିଶା ବିଦ୍ୟୁତ ନିୟାମନ ଆୟୋଗର ଭୂମିକାକୁ କାଠଗଡ଼ାକୁ ଟାଣିଛନ୍ତି ଶକ୍ତି ସମୀକ୍ଷକ ହଁ ଦିଲ୍ଲୀରେ ତ ସବସିଡି ଦେଉଛନ୍ତି ଆଉ ଆମର ପଞ୍ଜାବ ଫଞ୍ଜାବରେ ଦିଆହେଲାଣି ଅଲଗା ସବୁ ଆମର ଯେଉଁ ଆମର ତାମିଲନାଡୁ କର୍ଣ୍ଣାଟକ ସବୁ ଦେଉଛନ୍ତି ଏଗ୍ରିକଲଚର ସବସିଡି ଦେଉଛନ୍ତି ବହୁତଗୁଡ଼ା ରାଜ୍ୟରେ ସବସିଡି ଦିଆହେଉଛି କିନ୍ତୁ ଏ ଯେଉଁ ସବସିଡି କଥା କହିଲେ ଦୁଇ ପ୍ରକାର ସବସିଡି ହେଉଛି ଏ ଯେଉଁ ଫ୍ରି ଇଲେକ୍ଟ୍ରିସିଟିଟା କ'ଣ କହୁଛନ୍ତି ନା ସେ ଡେବିଟ୍ କରିଦେଉଛନ୍ତି ଡାଇରେକ୍ଟ ଟ୍ରାନ୍ସଫର ହେଇଯାଉଛି ପ୍ରାୟ ଆମ ଓଡ଼ିଶାକୁ ଛାଡ଼ିଦେଲେ ପ୍ରାୟ ସବୁ ରାଜ୍ୟ ସରକାର ତାଙ୍କର ଯେଉଁ ତାଙ୍କର ରେଭିନ୍ୟୁ ଗ୍ୟାପ୍ଟା ଏ ଯେଉଁ ତାରିଫ ସକ୍ଟା ତାଙ୍କର ଯେଉଁ ତାଙ୍କର ଅଧିକା ରେଭିନ୍ୟୁ ରିକ୍ୱାୟାରମେଣ୍ଟ ଯେଉଁ ହେଉଛି ତାକୁ ବ୍ରିଜ୍ କରିବା ପାଇଁ ଯାହା ତାରିଫ ଅଛି ସେଇଆ ରଖିବା ପାଇଁ ଏବଂ ସେ ଯେଉଁ ଗ୍ୟାପ୍ଟାକୁ ବ୍ରିଜ୍ କରିବା ପାଇଁ ସେମାନେ ସବସିଡି ଦେଉଛନ୍ତି ପାୱାର ଫିନାନ୍ସ ରିପୋର୍ଟ ମୁତାବକ ମଧ୍ୟପ୍ରଦେଶ ବିଦ୍ୟୁତ ଉପଭୋକ୍ତା ୟୁନିଟ୍ ପିଛା 3.40 ଟଙ୍କା ଛତିଶଗଡ଼ରେ ୟୁନିଟ୍ ପିଛା 3.82 ଟଙ୍କା ଆନ୍ଧ୍ରପ୍ରଦେଶରେ 4.61 ଟଙ୍କା ତେଲେଙ୍ଗାନାରେ 4.65 ଟଙ୍କା ଓ ପଶ୍ଚିମବଙ୍ଗରେ ଉପଭୋକ୍ତା ୟୁନିଟ୍ ପିଛା 5.68 ପଇସା ପୈଠ କରୁଛନ୍ତି ଗତ 3 ବର୍ଷରେ ୟୁନିଟ୍ ପିଛା 1.27 ପଇସା ହିସାବରେ 2,727 କୋଟି ଟଙ୍କା ବିଦ୍ୟୁତ ବିତରଣ କମ୍ପାନୀ ଆଦାୟ କରିସାରିଥିବା ବେଳେ ଓଡ଼ିଶା ବିଦ୍ୟୁତ ନିୟାମନ ଆୟୋଗ କ'ଣ କରୁଛି ସେ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସୁମନ୍ତ ଓ ସଞ୍ଜୀବଙ୍କ ସହ ରୋଶନ ରଥ ଓ କବିତା ସ୍ୱାଇଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।